ଆଜି ବୁଧବାର, ରୋଷେଇ କ'ଣ ହୋଇଛି ରାତି ପାଇଁକି? ମାଣ୍ଡିଆ ରୁଟି କରିଦେବି, ଆଉ ଲାଉ ଖଣ୍ଡେ ଥିଲା, ବନ୍ଧାକୋବିରୁ ଅଳ୍ପ, ସବୁ ପକେଇକି ମିଶେଇ ମାସେଇ ଗୋଟେ ସନ୍ତୁଳା କରିଦେଉଛି। ଆଜି ବୁଧବାର କ'ଣ ନିରାମିଷ ଖାଇ ହବ? ଟିକେ ଆମିଷ ହେଇଥିଲେ ଭଲ ହେଇଥାନ୍ତା ନା? ଆଜି ଯଦି ବୁଧବାର ସଂକ୍ରାନ୍ତି ପଡ଼ିଥାନ୍ତା ତାହେଲେ? କିନ୍ତୁ ପଡ଼ିନି ନା। ସେଇଥିରେ ଆଡ଼ଜଷ୍ଟ କରିଦିଏ ନା, ଅଳ୍ପ ଟିକେ ତେଲ ଦେଇକି ବନେଇଦେବି, ଭଲ ଲାଗିବ। ତାହେଲେ ପରିବା କଟାକଟି ସରିଲାଣି? ହଁ, ସବୁ କାଟି ଦେଇଛି। ଆଉ ଯଦି ସରିଯାଇଛି, ତାକୁ ମିକ୍ସ ଭେଜରେ ପରିବର୍ତ୍ତନ କରିଦିଅ ଆଉ। ସନ୍ତୁଳାକୁ, କଟା ହେଇଥିବା ପରିବାକୁ ମିକ୍ସ ଭେଜ୍? କରିବାକୁ ପଡ଼ିବ ନା। ହଉ ଆଜ୍ଞା, ଆପଣଙ୍କ କଥା ଶିରୋଧାର୍ଯ୍ୟ। କ'ଣ କହିବି ଆଜ୍ଞା, ଦେଖୁଛନ୍ତି ତ ମୋ ସ୍ୱାମୀଙ୍କର ଫରମାଇଶକୁ। ସବୁ କଟାକଟି ସରିବା ପରେ ତାଙ୍କର ବାହାନା ବାହାରିଲା କ'ଣ ନା, ମୁଁ ସନ୍ତୁଳା ଖାଇବିନି। କ'ଣ ପାଇଁ କେଜାଣି? ଛୋଟବେଳେ ଆମେମାନେ ଯେମିତି ସନ୍ତୁଳା ଖାଇବାକୁ ଡରୁଥିଲେ, ସେମିତି ବଡ଼ ହେଲା ପରେ ବି ମୋ ସ୍ୱାମୀଙ୍କ ଭଳି କିଛି ଲୋକ ଥିବେ ଯେଉଁମାନଙ୍କୁ ସନ୍ତୁଳା ପସନ୍ଦ ନୁହଁ। ଅବଶ୍ୟ ବେଳେବେଳେ ଖାଆନ୍ତି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା କେମିତି ମିକ୍ସ ଭେଜ୍ ପରିବାକୁ ମୁଁ କ'ଣ କରୁଛି। ସନ୍ତୁଳାକୁ, ପରିବାକୁ ମୁଁ ମିକ୍ସ ଭେଜ୍ ତରକାରୀରେ ପରିଣତ କରୁଛି। ଅଳ୍ପ କିଛି ସୋୟାବିନ୍ ବି ଭାଜିକି ରଖିଥିଲି, ତ ସେଇ ସୋୟାବିନ୍ ଭଜାକୁ ଦେଇ ଏଇ କଟା ପରିବା ସହିତ ଭାଜିଲି, ଯେପର୍ଯ୍ୟନ୍ତ ଲାଉରୁ ଟିକେ ଟିକେ ପାଣି ବାହାରୁଛି ଆଉ ସେସବୁ ଗୁଡ଼ାକ ଇଜିଲି ସିଝି ଯାଇଥାଉ। ତା ଭିତରେ ଗୋଟେ ବାଟଣ ପ୍ରସ୍ତୁତ କଲି, ଯେଉଁଥିରେ ଖଣ୍ଡେ ପିଆଜ, ବିଲାତି ଆଉ ରସୁଣ, ଅଦା ଟିକେ ବାଟିଛି। ହେଇ ଦେଖୁନାହାନ୍ତି, ଶୁଖିଲା ଲଙ୍କା, ଜିରା ଆଉ ତେଜପତ୍ର ବି ଟିକେ ଦେଇଛି। ସେ ବାଟଣକୁ ଏଇ ପରିବା ଉପରେ ଡାଇରେକ୍ଟ ପକେଇଲି। ସେଇ ତେଲ ବା ଆଜ୍ଞା, କିଏ ଏତେ ତେଲ ମସଲା ଖର୍ଚ୍ଚ କରୁଛି? ତ ତାକୁ ଅତି ଯତ୍ନର ସହିତ ଧୀରେ ଧୀରେ କରି ଗୋଳେଇଲି। ଗୋଳେଇ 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 ତାକୁ ଢାଙ୍କୁଣି ଦେଇ ଦେଇ ଗୋଳଉଥାଏ, ଯେମିତିକି ସେ ଲାଉରୁ ଆଉ ବନ୍ଧାକୋବିରୁ ବାହାରୁଥିବା ପାଣିରେ ମସଲା ସହିତ ପରିବା ବି ସିଝିଯିବ। ଆଉ ଆମ ଓଡ଼ିଆ ଘରେ ତ ଜାଣିଥିବେ, ମସଲା ଧୁଆ ପାଣିକୁ ଆମେ କେବେ ମିସ୍ କରୁନୁ। ମସଲା ଧୁଆ ପାଣିକୁ ମଧ୍ୟ ତା ଦେହରେ ଟିକେ ଯୋଗାଡ଼ି ଦେଲି ଆଉ ତାପରେ ଘୋଡ଼ଣି ଦେଇକି ଘୋଡ଼ିବାକୁ ଛାଡ଼ିଦେଲି। ଏପଟରେ ରୁଟି ମୁଁ ପ୍ରସ୍ତୁତ କରିବାରେ ଲାଗିଲି। ହଁ, ଆଜି ମୁଁ ପ୍ରସ୍ତୁତ କରିବି ମାଣ୍ଡିଆ। ଏଇଠି ଦେଖୁନାହାନ୍ତି, ଟିକେ ଲଙ୍କା ଗୁଣ୍ଡ ବି ପକାଇଦେଲି ଆଖିକୁ ଆଟ୍ରାକ୍ଟିଭ୍ ଦେଖାଯିବା ପାଇଁ, କାଳେ ନାଲି କଲର୍ ଦେଖାଯିବ କି। ଆଉ ସନ୍ତୁଳା ପାଇଁକି ରଖିଥିଲି କିଛି କଟା ସଜନା ଛୁଇଁ, ତ ସେ ସଜନା ଛୁଇଁକୁ ବି ପକାଇଲି। ସଜନା ଛୁଇଁଟି ମୋର ଭାରି ପସନ୍ଦ। ଭଜା କ'ଣ, ସନ୍ତୁଳା କ'ଣ, ଡାଲମା କ'ଣ, ମୋତେ ସବୁଥିରେ ପକାଇବାକୁ ଭଲ ଲାଗେ। ଯେତିକି କହିଥିଲି ସେତିକି ଅଳ୍ପ ଟିକେ ପାଣି ଦେଇକି ଘୋଡ଼େଇ ଦେଲି ତାକୁ। ଘୋଡ଼େଇ ଦେଇ ସେ ତରକାରୀ ଫୁଟୁଥାଏ, ଏପଟରେ ମୋର ମାଣ୍ଡିଆ ରୁଟି ପ୍ରସ୍ତୁତ ଚାଲୁଥାଏ। ମାଣ୍ଡିଆ ରୁଟିଟା ମୁଁ ଆଜିକାଲି ଖାଉଛି। ଆଜିକାଲି କ'ଣ, ହେଇଗଲାଣି 5 ମାସ। କାରଣ ମାଣ୍ଡିଆରେ ଅଧିକା କ୍ୟାଲସିୟମ୍ ଆଉ ହାଡ଼ ଦାନ୍ତ ପାଇଁ ଭଲ। ସେଥିରେ ଆମର ଯେମିତିକି ବ୍ଲଡ଼ ସୁଗାର ଧୀରେ ଧୀରେ ବଢ଼େ, ଆଉ ତାପରେ ଆମର ପେଟଟା ଦୀର୍ଘ ମାନେ ଲମ୍ବା ସମୟ ପାଇଁକି ଟିକେ ଓଜନଦାର ହେଇକି ରହିବ, ଆଉ ୱେଟ୍ ଲସ୍ ପାଇଁକି ମାଣ୍ଡିଆ ରୁଟିଟି ବହୁତ ବଢ଼ିଆ। ତ ଏତିକି ଭିତରେ ରୁଟି ସରିଗଲା। ସେଇ ତତଲା ତାୱାରେ ମୁଁ ଟିକେ କସ୍ତୁରୀ ମେଥି ପକାଇଦେଲି ଆଉ ଏପଟ ସେପଟ କରିଦେଲି, କାହିଁକି ନା ସେ ଯେଉଁ ମିକ୍ସ ଭେଜ୍ ତ କହିଛନ୍ତି, ଟିକିଏ କିଛି ଏକ୍ସଟ୍ରା ଫ୍ଲେଭର ଆଡ଼୍ କରିବାକୁ ପଡ଼ିବ।